तो गाइस ଏବେ ଯିବା ଆମେ ପାଣିପୁରୀ ଆଣିବା ପାଇଁ ଯାଇକି ମୋ ସାଙ୍ଗରେ ଅଛି ଆକାଶ ଦେଖୁନ ଲାଜ କରୁଛି ସେ ତ ପାଣିପୁରୀ ନେବା ପାଇଁ ଆସୁଛି ତ ଦେଖିବା ପୁରା ଭିଡିଓ ତା ସାଥିରେ ପତାକା ବି ଅଛି ତ ଆଜି ପତାକା ବି ଉଡେଇବା ଭାଇ ଆସ Hello ଆସ guys, ତାଙ୍କ ଭିଡିଓରେ ତମେ ଆଇବ guys, ଖାଇବାକୁ ଦେଲା ତ ଭାଇ ଫାଇନାଲି ମୁଁ ଏବେ ଆସିଛି ଯାଇକି ପାଣିପୁରୀ ଷ୍ଟଲ୍ କରିଛି ଭାଇଙ୍କ ଏପଟେ ଗୁପଚୁପ ଲାରି ବି ଅଛି ତ ମୁଁ ଆସିଥିଲି ପାଣିପୁରୀ ଖାଇବା ପାଇଁ ତ ଭାଇ କେତେଟାରୁ କେତେଟା ଖୋଲୁଛ 8 ରୁ 4 8 ରୁ 4 ଖୋଲୁଛନ୍ତି ଆଉ 10 ଟଙ୍କାରେ କେତେଟା ଦଉଛ 6ଟା ଶୁଖିଲା ଗୋଟେ 7ଟା ଶୁଭୁଛି ପାର୍ସଲ ବି ସିଞ୍ଜିଆ ପାର୍ସଲ ରେ 7ଟା ତ ଭାଇ ଏଠି କୋଲକରା ଯିବା ରାସ୍ତାରେ ଯାଇକି ବୁଝିବାର ତ ପୁରା ଲୋକେସନ ତ ଫାଇନାଲି ଏପଟେ ବି କୋଲକରା ଯିବା ପାଇଁ ରାସ୍ତା ତ ସେଣ୍ଟରରେ ରହି ପକେଇକି ଯାଇକି ଗୋଟେ ଆମ୍ବ ଗଛ ଅଛି ସେଇ ଲୋକେସନରେ ହିଁ ପକେଇଛନ୍ତି